केक्र अंत उज खाईगला नहीं कह आगे ना बसी पार मैं तो बसा जाए तो तोर गाड़ी से भाई नबू ना मांगी तू बस पार तो आगे तो छुआ भी बस पार बस तो हेलो यूट्यूब फैमिली वेलकम टू माय न्यू ब्लॉग मु संबित आपन स्वागत करुच्ची आज नुआ ब्लॉग रे आज होउची संडे तो आज बहुत काम अच्छी जो मो सांगर पुअर बर्थडे सेलिब्रेशन हम तो सी डाकी बाटाड़ जीवा टाइम अलरेडी होगा 9:30 तो मोरी दाढ़ी गुटा बड़ बड़ हो बाबा भी आंगलोर बाबा दाढ़ी बड़ बड़ हो आ देखिया मु काटिबे नल बाबा काटिबे जेले गाडी दाडी सेव कबो आज मु काटले काली बाबा काटिबे आज बाबा काटले काली मु काटिबे हो चलो फास्ट काढ़ा पी दवा एबे मु एडी काढ़ा बनई जेची काढ़ा नु खाली टिके अदा आ दालचीनी पड़ी छी आ छिरा फुटु छी फुटि सारा परे मु एम्प्टी स्टोमक रे ए पानटा पिए तो आगे पी दवा पानी तापर देखिबा कोन होउछि दाढ़ी गुड़ा कैंडेड हो जाए पूरा धला दाढ़ी पर देखा ताकू आगे नले काट दबा आउ मोर तो पर काटले हबो नले आउ हर्बल ट्री मस्त कलर टाइज काढ़ा पर आरंभ होगा मिशन दाढ़ी कटा चल बाबा टे सेव करदे आम तो जीव सियाड़े खावाक तो बाबा भात बसी रखाई बाबा भात मईदेवे आम आसे रात देखा कौन चिकेन फिकेन कर गोटे घाटी दबा मानी कही 8:30 पहुँच अलरेडी टाइम होगा 8:30 हला टिके लेट हो बाबा अच्छे ना खाया पिया देखा कथा टिके लेट हो बट एबे जा पहुँचल आम लोकेशन में सो आम आज पहुँची गलु ब्लूम हब्रे सांग पुअर बर्थडे पार्टी अच्छी तो देखता यहाँ हूँ तार एम्बियंसटा एवं आम भितर को जीव से जा गाड़ी पार्किंग करा को तो से आसला आम एंट्री करूँ जाकि देखा केमती कौन सब होमती कौन अरेजमेंट हो आपण आगु देखि परबे जोजो जो केक रेडी पूरा तार अटेंशन पूरा केक ऊपर आगे केक खाइ हाथ मार से अबे जे खाई हो नहीं किछी हो बन सब पिलाटा डरेला बोली जो डेकोरेट एकला सब जा सब फुलिया पल्ला हो कहिबो आजकल पिला ए बाप पो खेलु छ ना कोन ने बस सी बापा को देला बापा ते पू दे पूरा सेलिब्रिटी फील हो ना तो सेलिब्रिटी आ
केक रो अंत उज खाली गलानी जोरे जोरे शुभुनि भवानी कौन कौ भवानी शुभुनि कौन कहलु हाँ ए गोटे पुआटा रही गलु ମାନେ କାଖ ହେଲା ବେଳୁ କେ ଖେଳୁଛି ଓର ଅର ଛାଡ଼ୁଛି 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 ଜର ଖାଇବା ଆସିଗଲା ସେ ଆମ ଖାଇବା ଖାଇବନି ତା ପାଇଁ ଅଲଗା ପୁରା ଘରୁ ସେପାରେଟ୍ ଖାଇବା ଆସିଛି ସେ ଖାଇବ ଆଉ ଆଉ ବାପା ପାଖ ଛାଡ଼ୁନି ଜମା ଆ ଇଆଡ଼ା ଏଇ ବାସ୍ ବଇଡ଼ି ତୋ ପାଇଁ ଏତେ ଲୋକ ହେଲା ତୁ ହେଲା ଏମିତି ହଉଛୁ ଯୋଜ ଖାଇବା ପାଇଁ ଦୁଇ ଜଣ ଲାଗିଛନ୍ତି ଜଣେ ଖୋଇ ଦେଉଛି ଜଣେ ତା ଚୁଟି ସାଇଡ୍ କରୁଛି ଆଜି ପୁରା ତୁ ରାଜା ଆଉ ନା ପୁରା ପ୍ରିନ୍ସ ଆଉ ବାପ ବାପା ନେଇକି ଆଇଲେ ପୁଅ ପାଇଁ ଖାଲି ପାମ୍ପଡ଼ ଏ ଚିକେନ୍ ଶୁଣୁ ଚିକେନ୍ ଟିକେ ଦେ ମାନେ ଇଏ କରି ଏଠି ଲାଗିଯାଇଛି ଆମ ବଫେଟ୍ ସାଲାଡ଼ ବଗେରା ଦେନ୍ ରାଇତା ଦେନ୍ ପାମ୍ପଡ଼ ଦେନ୍ ତାପରେ ଟିକ୍କା ଦେନ୍ ବିରିୟାନୀ ଦେନ୍ ଚିକେନ୍ ରାରା ଚିକେନ୍ ରାରା କ'ଣ ଗୋଟେ ଏଇଟା ଏଇଟା ବିରିୟାନୀ ଏଇଟା ଟିକ୍କା ଏଇଟା ଚିଲି ଚିକେନ୍ ଆଉ ଏଇଟା ଚିକେନ୍ ସୁପ୍ ମେ ବି ନୁଡ଼ୁଲ୍ସ ଏଇଟା ପାମ୍ପଡ଼ ଆଉ ଖାଇବା ଲାଗିଗଲାଣି ଚାଲନ୍ ଗୋଟେ ଗୋଟେ ପ୍ଲେଟ୍ ଧରି ଖାଇଦେବା ଆଉ ଏଇଟା ହେଉଛି ଚିନିର ଭେଜ୍ ଯେ ଅନଉଛି ଏବେ ଦେଖୁଛି କ'ଣ ଖାଇବ ଆଉ ଯେ ନାନ୍ ପାନ୍ ତ ମିଳିବ ଏଇଠି ଖାଲି ଗୋଟେ ଭେଜ୍ର କ'ଣ ଦୁଇଟା ଗୋଟେ ଆଇଟମ୍ ଇଏ କରିଦେଲେ ତ ହେଇଯିବ ଆଉ ନା କ'ଣ ଆଉ ସେ ସଣ୍ଡେ ଖାଏ ନା ତ ନନ୍ଭେଜ୍ ତ ତା ପାଇଁ ଭେଜ୍ ଏବେ ଦେଖୁଛି ଆଉ ହଁ ଗୋଲାପଜାମୁନ ସତରେ ଅଲଗା ପ୍ରକାର ଲାଗୁଛି ହେଲେ ମୁଁ ଏକାଥରେ 1, 2, 3, 4, 5 ଆଉ ଗୋଟେ ଖାଇସାରିଲି ଛଅଟା ନେଇକି ହେଇଛି ଗୋବର ଲାଗୁଛି ମାନେ ତମ ପା ହୋଷ୍ଟ ତା ତମ ପ୍ଲେଟ୍ କିଛି ନାହିଁ କ'ଣ ଯିଏ ହୋଷ୍ଟ କରନ୍ତି ସେମାନଙ୍କର ନା ନା ତମେ ପୁରା ଫୁଲ୍ ନିଅ ନା ତମ ହୋଷ୍ଟ ହେଲା ତମେ ଆମକୁ ଖାଇବା ଦେବ ହେଲେ ତମେ ଖାଇବା ପ୍ଲେଟ୍ ନାହିଁ ଯାହା ବାହାଘର ଯାହା ହୁଏ ସେ ଖାଇ କାହିଁ ଏହା ତ ଭାଗ ରହୁଛି ଶୁଣ ବଫେ ଦେଇଛୁ ମାନେ ଆରାମସେ ଖାଇବୁ ତୋ ଟେନସନ୍ କ'ଣ ବାହାଘର ଯିଏ ହୁଅନ୍ତି ସେମାନେ ବେଗିରେ ବସନ୍ତି କି ଖାଇପାରନ୍ତି ସେଇଭଳିଆ ଜିନିଷ ଠିକ ଠିକ ଯାହା ହଉ ବହୁତ ଦିନ ପରେ ଦେଖା ହେଲା ଆମର ଗାନ୍ଧୀ ଆଉ ପ୍ରାୟ କୋଲକାତାରେ ଲାଷ୍ଟ ଟାଇମ୍ ଦେଖା ହେଇଥିଲା ଆଉ ତାପରେ ଦେଖା ହେଇନି ଯାହା ହଉ ଭଲ ଲାଗିଲା ବାର୍ଥଡେ ପାର୍ଟିରେ ଦେଖା ହେଲା ଏପଟେ ବିଲିଂ କାମ ଚାଲିଛି ଆଉ ବାବୁ ଆମ ଠିଆ ହେଇ ହିସାବ ଫିସାବ କେତେ କ'ଣ କେତେ ଲୋକ କ'ଣ ଚାଲିଛି ହିସାବ ଆଉ ହଉ ଚାଲନ୍ତୁ ଆମେ ତାଦେହରେ ମୁଣ୍ଡ ପୁରେଇବାନି ଆମେ ଅଲଗା ଦେଖିବା କ'ଣ ପିଲା ଖେଳୁଛନ୍ତି କ'ଣ କରୁଛନ୍ତି ତାକୁ ଦେଖିବା ଏନିୱେ ହେଇଗଲା ବାର୍ଥଡେ ପାର୍ଟି ସରିଲା ଏବେ ଆମେ ଚାଲିଲୁ ଘରକୁ ଏନିୱେ ଆସିକି ଏବେ ଘରେ ଜଷ୍ଟ ପହଞ୍ଚିଲୁ ଆଉ ବାବା ବି ଖାଇଦେଇଥିଲେ
ଯାହା ହଉ ବଡ଼ା କାମ କରୁଛ ବାବା, ଖାଇଦେଇଛ ତମେ, ଆଉ ଏବେ ଟିକେ ରେଷ୍ଟ ନେଇଯିବା, ତାପରେ ଦେଖିବା ଇଭିନିଂ ଟାଇମ୍ରେ କ'ଣ ଯିବା ଯିବା କୁଆଡ଼େ ଆଉ। ଓକେ ଗାଇସ୍, ଏବେ ପୁରା ସନ୍ଧ୍ୟା ହେଇଗଲାଣି, ଇଭିନିଂ ଟାଇମ୍। ତ ଆକ୍ଚୁଆଲି ଆମେ ଯେଉଁ ଜୋଜୋକୁ ଦେଇଥିଲୁ ଗିଫ୍ଟ, ତା ଦେହରେ ଗୋଟେ ପାର୍ଟ କ'ଣ ମିସିଂ ଅଛି, ତ ଏବେ ଯାଉଛି ସେ ଦୋକାନ ଆଉ ତାକୁ ରିଟର୍ଣ୍ଣ କରି ଆଉ ଗୋଟେ କ'ଣ ଗିଫ୍ଟ ନେଇକି ଆସିବା ଆଉ। ଏବେ ମାରାଥାଲ ଯିବାକୁ ପଡ଼ିବ, ଇଭିନିଂ ଟାଇମ୍ରେ ଯେଉଁ ଟ୍ରାଫିକ୍ ବାଙ୍ଗାଲୋରରେ, ତାରେ ମାରାଥାଲି ଉଫ୍। ହଉ ଚାଲ ଯିବା, ସେଇଟା ଭଙ୍ଗା ବାହାରିଲା ତ ତାକୁ ରିଟର୍ଣ୍ଣ କରି ଏଇଟା ଏବେ ନିଆ ହେଉଛି ଆଉ ଜୋଜୋ ପାଇଁ ଆଉ। ପୁରା ହାପି ଦୀପାବଳି କରିବ ସିଏ ଆଉ। ଏବେ ଆଉ ଗୋଟେ ଦେଖା ହେଉଛି ଜୋଜୋ ପାଇଁ କାର। ठीक है, इसमें कुछ बैटरी का झंझट ही नहीं है, बस ऐसे ही करने है। और इसमें दो बैटरी लगेगा रिमोट के लिए। प्लीज चलेगा कैसे, वो तो इम्पोर्टेंट है ना। दिखाता हूँ छोटो पिला को, ड्रोन टू आरंभ करी हेलीकॉप्टर, ड्रोन हेलीकॉप्टर आदर बसिक मुझे जी आम घर एम सब अच्छी भयंकर खेलना सब आ मिल गया। जो जो को तापा उड़े गिफ्ट दो भाभी ची लैम्बोर्गिनी, येलो कलर लैम्बोर्गिनी। मत बस नबु तो हाँ ना, येलो कलर लैम्बोर्गिनी मत बस ना नहीं को आगे हाँ ना बसी पार मैं तो बसा तो तोर गाड़ी से भाला नबु ना आ ମାଗିଯିବ। ତୁ ବସିପାରିବୁ ତ ଆଗେ, ତୋ ଛୁଆ ବି ବସିପାରିବନି, ବସିଯିବ ତ। ଠିକ ଅଛି, ଏ ଆସିଗଲା ଆମ ଲାମ୍ବୋର୍ଗିନି ଟିଣି ଟିଣି। ମାନେ ଏଇଟା କ'ଣ କେଉଁଠି ବାଜିଲା ମାନେ ବୁଲିବ, ତାପରେ ପୁଣି ଜାଗା ପାଇଲେ ବୁଲିବ। ଏ ବାବା, ବୁଲ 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 ବୁଲ। ଫାଇନାଲି ଜୋଜୋ ପାଇଁ ଖେଳନା ସରିଲା, ମାନେ ଛୁଆଙ୍କ ଖେଳନା ମାନେ ଗୋଟେ ଭାରି ବଡ଼ ଟେନସନ୍, କେଉଁ ଦୋକାନରେ ମିଳିବ ଆଉ ଦୋକାନରେ ଲିମିଟେଡ଼ ଦୋକାନ, ପ୍ରାଇସ୍ ବହୁତ ଅଧିକା, ମନ ଇଚ୍ଛା ରେଟ୍। ଆଉ ଯେଉଁ ଖେଳନା ମାନେ 500 ଟଙ୍କା ତାକୁ 1000 ଟଙ୍କା କହିଲେ ତ ଆଣିବାକୁ ପଡ଼ିବ, କାରଣ ଲିମିଟେଡ଼ ଦୋକାନ ଅଛି ଜମା। ହଉ ଚାଲ, ଫାଇନାଲ ସରିଗଲା ଆଉ ମୁଁ ବି ଏବେ ଭବାନୀକୁ ବାଏ କରି ଚାଲିଲି ଘରକୁ, ଟାଇମ୍ 8 ହେଲାଣି, କାଲି ପୁଣି ଅଫିସ୍ ଅଛି ହେଲା। ହଉ ମୁଁ ଘରେ ପହଞ୍ଚି କଥା ହେଉଛି। ଓକେ, ଆସି ପହଞ୍ଚିଗଲି ଘରେ, ତ ବାବାଙ୍କ ପାଇଁ ନେଇ ଆସିଛି କୋଲ୍ଡ ଡ୍ରିଙ୍କସ ଟିକେ ଆଉ ଚିକେନ କବାବ, ଆମେ ଏତେ ଖାଇକି ଆଇଲୁ ସେ ନ ଖାଇଲେ ଖରାପ ଲାଗିବ, ତ ତାଙ୍କ ପାଇଁ ନେଇ ମାନେ ନେଇକି ପଳାଇ ଆସିଲି। ଆଉ ଏବେ ଘରେ ଜଷ୍ଟ ଆସି ପହଞ୍ଚିଲି, ପୁରା ଟାୟାର୍ଡ଼, ଦିନମାନ ତ ଦେଖିଥିବେ ଆପଣ କ'ଣ ହେଲା କ'ଣ ନାହିଁ। ତ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି, ଯଦି ମୋ ବ୍ଲଗ୍ ଭଲ ଲାଗୁଛି ତେବେ ଲାଇକ୍ ଶେୟାର୍ ଆଣ୍ଡ ସବସ୍କ୍ରାଇବ୍ ଟୁ ମାଇ ଚ୍ୟାନେଲ୍। ଆଉ ବହୁତ ବହୁତ ଜଲ୍ଦି ବାଙ୍ଗାଲୋର ଟୁ ମଲ୍ଲିକାର୍ଜୁନ ବାଇକ୍ ଟ୍ରିପ୍ ଭିଡ଼ିଓ ଆସୁଛି, ୱେଟ୍ କରନ୍ତୁ ଆପଣ।